ତ ଆପଣମାନଙ୍କୁ ଯେ 13ତମ କିସ୍ତିର ଅପଡ଼େଟ୍ କ'ଣ ଷ୍ଟାଟସ୍ ଅପଡ଼େଟ୍ ଆସିଛି ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ବତେଇଦେବି ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ଡେରି କରିବାନି, ସ୍କ୍ରିନ୍ ଉପରକୁ ଆପଣମାନେ ଦେଖି ବର୍ତ୍ତମାନ ଦେଖିବା। ତ ଆପଣମାନଙ୍କୁ କହି ରଖୁଛି ଯଦି ଚ୍ୟାନେଲକୁ ଭଲ ଲାଗୁଛି ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଥବା କରନ୍ତୁ ନାହିଁ। ଯଦି ଆପଣମାନେ କିଛି ଶିଖିପାରୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟଥା ନନ୍ କରନ୍ତୁ ନାହିଁ, ମୁଁ କେବେ ବି ଆପଣମାନଙ୍କୁ ବାଧ୍ୟ କରିବି ନାହିଁ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା, ଡେରି କରିବାନି। କ'ଣ ଅପଡ଼େଟ୍ ଆଜି ଆସିଛି ଆପଣମାନଙ୍କୁ ମଧ୍ୟ ମୁଁ ତାକୁ ଲାଇଭ୍ ପ୍ରମାଣ ଦେଖାଇବି। ତେବେ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ଜଣେ ଚାଷୀ ଭାଇ ମୋତେ ତାଙ୍କ ହ୍ୱାଟ୍ସଆପ୍ରେ ମୋତେ ପଠାଇଥିଲେ ଷ୍ଟାଟସ୍ଟି, ତାଙ୍କର ଆଜି ଯେତେବେଳେ ଷ୍ଟାଟସ୍ ଚେକ୍ କରିଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଷ୍ଟାଟସ୍ ଆପଣମାନେ ସବୁବେଳେ ପାଇଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ ଯେ ସବୁବେଳେ ଯେତେବେଳେ ଟାଇମ୍ ମିଳୁଛି ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ବି ବର୍ତ୍ତମାନ ଅପଡ଼େଟ୍ ଆସୁଯାଇଛି, ଗୋଟେ ଗୋଟେ ଅପଡ଼େଟ୍ ଆସୁଛି ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଦେଖିବାକୁ ଆପଣମାନେ ସବୁବେଳେ ଷ୍ଟାଟସ୍ ଅପଡ଼େଟ୍ ମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଏଠି ଦେଖୁଥିବେ ଯେ ବାଁ ପଟରେ ଯେ ଚାଷୀ ଭାଇମାନଙ୍କର 11ତମ କିସ୍ତି 12ତମ କିସ୍ତିର ଯେଉଁ RFT ଲେଖୁଛି, ତ ସେ ଭାଇ ମୋର ବୁଝିପାରୁଛନ୍ତି ଯେତେବେଳେ ସକାଳୁ ଯେତେବେଳେ ଆସି ଷ୍ଟାଟସ୍ ଅପଡ଼େଟ୍ କରିଛନ୍ତି ତାଙ୍କର ଏହିଭଳି ଭାବରେ ଶୋ କରୁଛି। ତ ସେଠି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯଦି ଆପଣମାନଙ୍କର ସବୁକିଛି ଠିକ୍ ଅଛି ବା PFMS ବ୍ୟାଙ୍କ ରିଜେକ୍ଟେଡ୍ ନାହିଁ ଆଉ ସରି ଆପଣମାନଙ୍କର ଯେଉଁ ପେମେଣ୍ଟ ମୋଡ଼ ଆଧାର ଅଛି, EKYC ଡନ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଆଉ ଲ୍ୟାଣ୍ଡ ସେଟିଂ ଯଦି ES ଅଛି ତ ଆପଣମାନେ ନିଶ୍ଚିତ ଭାବରେ ବସନ୍ତୁ, ଆପଣଙ୍କର PM-KISAN ଟଙ୍କା ମିଳିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ତ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଆଉ ନିଜେ ବି ମଧ୍ୟ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିସାରିଲେଣି ମୋର ଯେ ଆପଣମାନଙ୍କୁ କେମିତି ସୁଧାର କରିବାକୁ ପଡ଼ିବ। ମେନ୍ କାରଣ ହେଉଛି PFMS ବ୍ୟାଙ୍କ, ଆପଣ ଯଦି ଠିକ୍ ଥିବ ତେବେ PM-KISAN ଟଙ୍କା ଆପଣମାନଙ୍କୁ କେହି ବନ୍ଦ କରିପାରିବେ ନାହିଁ। ତ ଆଉ ଖୁସି ଖବର ଯେ ବହୁତ ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସିଗଲାଣି, ଆଉ ଯେଉଁ ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସିନାହିଁ ତାହା ଧୀରେ ଧୀରେ ଆସିଯିବ, ଫେଜ୍ ବାଇ ଫେଜ୍ ଅପଡ଼େଟ୍ ହେଉଛି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କର ଏଇ 4-5 ଦିନ ଭିତରେ ଆପଣମାନଙ୍କର ସମସ୍ତଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସିଯିବ। ଆଉ ଆପଣମାନଙ୍କ ଯେଉଁ 13ତମ କିସ୍ତି ବ୍ଲାଙ୍କ ଦେଖାଉଛି ତ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁନି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବ୍ଲାଙ୍କ ଦେଖାଉଛି ବା ଡଟ୍ ଗୋଟେ ଗାର ରକମର ପଡ଼ୁଛି, ତ ଆପଣମାନେ ଭାବନ୍ତୁନି ଯେ ମୋର କିଛି ଅସୁବିଧା ଅଛି। ତ ଆପଣମାନେ କିଛି ଅସୁବିଧା ନାହିଁ, ଯଦି ଆପଣ ଷ୍ଟାଟସ୍ରେ PFMS ପାଇଁ ରିଜେକ୍ଟେଡ଼୍ ଅଛି, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ତାକୁ ବ୍ୟସ୍ତ ହେବେ, କାରଣ ଯେଉଁମାନଙ୍କର ଠିକ୍ ଅଛି ସବୁ ତ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି PFMS ବ୍ୟାଙ୍କ ରିଜେକ୍ଟେଡ଼୍ ଅଛି ତ ଆପଣମାନେ ସୁଧାର କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏହା ଥିଲା ଆଜିକାର ଅପଡ଼େଟ୍। ଯଦି ଆପଣମାନେ ଷ୍ଟାଟସ୍ରେ କିଛି ବି ଅପଡ଼େଟ୍ ଆସିଯାଇଛି ତ ମୋତେ କମେଣ୍ଟ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଆଉ ଅଥବା ଯଦି ନ ବୁଝିପାରୁଛନ୍ତି ତେବେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦେଇଛି ସେଥିରେ ମଧ୍ୟ କଲ୍ କରିପାରିବେ ମୋତେ, ମୁଁ ରିସିଭ୍ କରିବି ଆପଣମାନଙ୍କ ସହିତ କଥା ହେଇ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝାଇ ପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।